ଘର ପାଇଁ ଗୃହରେ କଳି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେପିର ଅଭିଯୋଗ, ଯୋଜନା ଆମର ହେଲେ ଲୋଗୋ ତୁମର କାହିଁକି। ହେଲେ ବିଜେଡି କହିଲା 40% ଅର୍ଥ ଆମେ ଦେଉଛୁ, ତେଣୁ ଲୋଗୋକୁ ନେଇ କ'ଣ ପାଇଁ ଆପତ୍ତି। ସେବେଳେ କଂଗ୍ରେସ କହୁଛି ଆମ ଯୋଜନାର ନାମ ପରିବର୍ତ୍ତନ କରି ବାହା ବାହା ନେଉଛନ୍ତି ବିଜେପି ଓ ବିଜେଡି। ଆବାସ ଯୋଜନାକୁ ନେଇ ଗୃହରେ କଳି, ଯୋଜନାର ଲୋଗୋକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ତୁମର ମାର୍ବଲ ଆମର ସାଦା କାହିଁକି ବୋଲି ପ୍ରଶ୍ନ କଲା ବିଜେପି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ବିଧାନସଭାରେ ବିଜେପି ଏବଂ ବିଜେଡି ମଧ୍ୟରେ ଟଣା ଅଟରା। ଆବାସ ଯୋଜନାକୁ ନେଇ ଶୂନ୍ୟକାଳରେ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଶ୍ନ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ହୋଇଥିବା ବେଳେ ସେଥିରେ କାହିଁକି ବିଜୁ ବାବୁଙ୍କ ଲୋଗୋ ରହୁଛି। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଥିଲେ ପ୍ରଦୀପ୍ତ। ଯଦି ରାଜ୍ୟ ସରକାର ଯୋଜନାର 40% ଅର୍ଥ ଦେବା କଥା କହୁଛନ୍ତି, ତେବେ ଲୋଗୋ ସହିତ 40% ଅର୍ଥ କଥା ଲେଖୁନାହାନ୍ତି କାହିଁକି। ବିଜୁ ବାବୁଙ୍କ ଲୋଗୋକୁ ମାର୍ବଲରେ ରଖାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ନାମକୁ ସାଦା ଅକ୍ଷରରେ ଲେଖାଯାଉଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଯଦି 60-40 ରେସିଓରେ ତୁମେ ଲଗାଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ଆଉ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୁନମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ। ତେଣୁ ବିଜୁ ବାବୁ ପ୍ରତି ଆମର ସମ୍ମାନ ଅଛି, କେହି ସାଧାରଣ ଲୋକ ତାକୁ ଯାଇକି ଫଟେଇ ନ ଦିଅନ୍ତି। ବିରୋଧୀ ଦଳ ନେତାଙ୍କ ଅଭିଯୋଗ ପରେ ଗୃହରେ ରଣହୁଙ୍କାର ଦେଇଥିଲେ ବିଜେଡି ବିଧାୟକ। ପ୍ରଦୀପ୍ତଙ୍କୁ ଜବାବ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଯୋଜନାରେ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି, ଲୋକ ଲାଗିଲେ ଅସୁବିଧା କ'ଣ ବୋଲି ପଚାରିଥିଲେ ପ୍ରମିଳା। ସେପଟେ ଗୃହ ବାହାରେ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଅର୍ଥ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ଆବାସ ପାଇଁ 12,000 କୋଟି ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟକୁ ପଡ଼ୁଛି 6,000 କୋଟି ଟଙ୍କା। ହେଲେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କଂଗ୍ରେସ ସରକାର ଦ୍ୱାରା ପ୍ରଚଳିତ ଯୋଜନାର ନାଁ ବଦଳାଇ ବିଜେଡି ବିଜେପି ସରକାର ଫାଇଦା ନେବାକୁ ପ୍ରତିଯୋଗିତା କରୁଛନ୍ତି। ଅନୁଧ୍ୟାନ କରି ଏବେ ଦେଖିଥିଲୁ ଯେ ଗଲା 2-3 ବର୍ଷର ଯେ ସେଥିରେ ଯେଉଁ 12,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶାରେ ଏଇ ଯେଉଁ ଗ୍ରାମୀଣ ଆବାସ କ୍ଷେତ୍ରରେ, ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6,000 କୋଟି କେନ୍ଦ୍ରରୁ ଆସିଲା ବେଳେ 6,000 କୋଟି ଓଡ଼ିଶା ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କ ଯୋଜନା ଆଉ ଲୋଗୋ କାହିଁ ରହିବନି, ଏଇଟା ହେଉଛି ହୀନମାନ୍ୟତା। ତମ ସରକାର ଆସିଲା ପରେ ଯେଉଁ ଇନ୍ଦିରା ଆବାସ ଯୋଜନା ଥିଲା ସେଟା କିଏ କରିଥିଲା? କଂଗ୍ରେସ କରିଥିଲା। ତାକୁ ଆଗେ ପ୍ରଧାନମନ୍ତ୍ରୀ ଆବାସ କହିଲେ, ଯେଉଁଟା ଭାରତ ନିର୍ମାଣ ଯୋଜନା ଥିଲା ସେଇଠି ଆକୁ ତାଙ୍କେ ପରିବର୍ତ୍ତନ କରିକି ସ୍ୱଚ୍ଛ ଭାରତ କଥା କହିଲେ। ଇଏ କଂଗ୍ରେସ ଯୋଜନାକୁ ହଡ଼ପ କରିକିରି, ହାଇଜାକ୍ କରିକିରି, ନାଁ ପରିବର୍ତ୍ତନ କରିକିରି ଇଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ବିଜେପି କଳି କିଛି ନୂଆ କଥା ନୁହେଁ। କେତେବେଳେ ବିଜୁ ପକ୍କା ଘର ଲୋଗୋ ତ କେତେବେଳେ ହିତାଧିକାରୀ ଚୟନକୁ ନେଇ ଦୁଇ ଦଳ ମଧ୍ୟରେ ଲାଗି ରହିଛି ଟଣା ଅଟରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।